ସରକାରଙ୍କର ପକ୍କାଘର ଯୋଜନା ଏବେ ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପଞ୍ଚାୟତର ବାଲିଚନ୍ଦ୍ରପୁର ବଙ୍ଗାଳୀ ସାହିର ଶାନ୍ତିଲତା ସେନ ଓ ନଟବର ସେନଙ୍କ ଚାଳ ଘରରେ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟି ଛଅ ବଖରା ଘର ଭସ୍ମିତ ହୋଇଯାଇଛି। ଖବର ପାଇ ପ୍ରଥମେ କୁଆଁପାଳ ଦମକଳ ବାହିନୀ ଓ ପରେ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ କରିବାକୁ ପ୍ରାୟ 2 ଘଣ୍ଟା ଲାଗିଥିଲା। ଦୁଇ ପରିବାରର ସମସ୍ତ ଆସବାବପତ୍ର ସମେତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ତଦନ୍ତ କରିନୁ, ତଦନ୍ତ କଲା ପରେ ଜଣାପଡ଼ିବ, କିନ୍ତୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି ଆମେ ଅନୁମାନ କରୁଛୁ। ଆଜି ଆମ ବାଲିଚନ୍ଦ୍ର ପଞ୍ଚାୟତର ବଙ୍ଗାଳୀ ସାହିରେ ରାମଚନ୍ଦ୍ର ସେନଙ୍କ ଘରେ ଆମେ ଭାବୁଛୁ, ଲୋକମାନଙ୍କୁ ଯାହା କହୁଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଇଏ ଲାଗିଥାଇପାରେ, ହଠାତ୍ ଲାଗିକି ଘର ଚାରିପଟ ବୁଲି ଯାଇଥିଲା। ଆଇଲା ବେଳକୁ ଦୌଡ଼ିକି ସେଠି ଧୂଆଁ ଉଠିଲା, ମୁଁ କହିଲି ଏବେ କ'ଣ ହେଇଛି। ତାପରେ ସେଠି ପଛପଟକୁ ଗଲା ବେଳକୁ ସେ ପଛପଟେ ଆଗେ ଲାଗିଛି, ସେଠି ଗୋଟେ ପାଣି ପକେଇକି ଆୟତ କରିବାକୁ ଚିନ୍ତା କଲୁ, କିନ୍ତୁ ହେଇପାରିଲାନି। କଲ୍ ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ରିସିଭ୍ କରି ସ୍ପଟ୍ ଉପରେ ପହଞ୍ଚିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଫାଷ୍ଟ ନୋଟ୍ କାର୍ଯ୍ୟ ଆମେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲୁ। ବର୍ଜନାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ କାମିଆ ଟିଭି।